ଧନ କୁଆଡ଼େ ଯାଉଛୁ? ମାଉ ଆସିନି ଲୋ। କିଏ ଗୋଟେ ମିଛରେ କବାଟ ବାଡ଼େଇ ଦେଲା। ମାଉ ଆସିନି। ହେଇ ଏ ବାବା ଏ ବାବା ବାବା ଏ ଟିକେ ଡ୍ୟାନ୍ସ ହେଇଯାଉ। ଏ ଟିକେ ଡ୍ୟାନ୍ସ ହେଇଯାଉ। ଏ ବାବା ମୁଣ୍ଡରୁ କାଢ଼ି ଦିଆ କହୁଛି। ଏ ବାବା ମାଉକୁ ଦେଖିକି ନାଚ ଦେଖ। ମାଉର ନାଚ ତା ନାଚ ବାବା। ହେଇ ହେଇ ବାପା ସାର୍ଟକୁ ଗୁଗୁ ପ୍ୟାଣ୍ଟ। ମାଉକୁ ମୁଣ୍ଡିଆ ମାରିଦିଅ। ମାଉ ଆସିଲେ ମାଉକୁ ନମକ ଦିଅ। ଗୁଗୁ ମାଉକୁ ନମକ ଦେ। ମୁଣ୍ଡିଆ ମାରିଦେ। ଲାଞ୍ଚ ପାଇବା ଆଶାରେ ଗୁଗୁ ବହୁ ସମ୍ମାନ ଦେଲେ। ସାଉ କହିନି ଲୋ। ସାଉ ବାଜିବ। ସାଇଲୋ ବାଜିବ କହିଲେ। ଧନ ପାଣି ନିଅ ମାଉ ପାଇଁ। ପାଣି ନିଅ ମାଉ ପାଇଁ ପାଣି ନିଅ। ଏ ବାବା ସେଠି ମାଗୁଛି। ଏ ବାପା ମାଉର କାଶ ଅଛି। ସାଉ ଜୟ ଜଗନ୍ନାଥ ନାଚ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ। ତୁ ଗୋଟେ ଥାଳିଆ କାହିଁ ଧରିଛୁ? ମୁଁ ଗୀତ ବୋଲିବି ସେ ନାଚିବ। ଦେଖି ଅନେଇଲୁ ଏମିତି ଶିଖା ନାଚି। ମାମାକୁ ନାଚ ନାଚ। ହଁ ଖଣ୍ଡା ଗୀତ ଟିକେ ବୋଲି ଗୁଗୁ ବାପ ବେଟା ଆଦିରି ଟয়ଲେଟ करे पे बस बोलूं बहुत हां इतवा बा अरे बच्चा अरे बच्चा बस ସେଇଟା ତ ପାଇଁ ଲାଟିନି ଆସିଥିଲା। ତୁ ତାକୁ ଗାଡ଼ି କରିକି ବସଛୁ। ଆରେ ପଡ଼ିଯିବ ମୋ ଛୁଆ। ଦେଖ କଣ ତୁ ମାମା ବାନ୍ଧିଥିଲୁ ବାବୁ ଯେ ଓ ଗରମ ଲାଗିଲାଣି ବେ।